ନମସ୍କାର, ଜୟ ଜଗନ୍ନାଥ। ଜାନସନ୍ କିଚେନ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ଆଣିଛି ରାଶି ବାଡ଼ିଆ ଗୁଡ଼ ଆରିସା, ଯାହାକି ପୁରା ପରଫେକ୍ଟ ବନିବ। ତେବେ ଚାଲନ୍ତୁ କରିବା। ପ୍ରଥମେ ମୁଁ କହି ରଖୁଛି, 1 କିଲୋ ଚାଉଳକୁ 2 ଦିନ ହେବ ବତୁରେଇକି ରଖିଥିଲି। ତାକୁ ଭଲ ଭାବରେ ଧୋଇ, ଟିକେ ଖରା ଦେଇ ଚାଉଳକୁ ଗୁଣ୍ଡ କରି ନେଇଥିଲି। 750 ଗ୍ରାମର ଗୁଡ଼ ନେଇଛି। ଗୋଟେ ଡେକ୍ଚିରେ ଅଳ୍ପ ପାଣି ଦେଇଛି, ସେଥିରେ ଗୁଡ଼ ପକାଇ ନେଇଛି। ଦେଖନ୍ତୁ, ଏଠି ଗୁଡ଼ ଭଲ ଭାବରେ ଫେଣ ହୋଇ ଉପରକୁ ଉଠି ଆସିଛି। ଅଳ୍ପ ଖାଇବା ସୋଡ଼ା ପକାଇ ଦେଇଛି। ଯେତେବେଳେ ଗୁଡ଼ଟା ଟିକେ ହାତରେ ଦେଖିବେ ଗୋଟେ ସୂତା ଭଳି ହେଉଥିବ, ବିଲକୁଲ ବି ଟାଣ କରିବେନି, ଟିକେ ଅଠାଳିଆ ଲାଗୁଥିବ, ସେଥିରେ ଆମେ ଅଳ୍ପ ଅଳ୍ପ କରିକି ଚୁନା ଗୁଡ଼ିକୁ ପକାଇ ନେବା ଏବଂ ଘାଣ୍ଟି ଚାଲିଥିବା। ସବୁ ଚୁନା ଏକାଠି ପକାଇବେନି, ଟେଳ ହୋଇଯାଇପାରେ। ଚୁନାକୁ ଅଳ୍ପ ଅଳ୍ପ ପକାଇବାର ଆଉ ଗୋଟିଏ କାରଣ ଯେ ଚୁନା ଗୁଡ଼ରେ ସିଝିବ, ତେବେ ଯାଇ ଆରିସାଟା କଞ୍ଚା ଲାଗିବନି। ଏଥର ଆମେ ଆରିସା ପିଠାର ଖଳି ରେଡ଼ି ହୋଇଯାଇଛି। ଗୋଟିଏ ପରାତରେ ଟିକେ ତେଲ ଲଗାଇ ତାକୁ ଖଳିକୁ ଥଣ୍ଡା କରିନେବା। ଖଳି ହାତରେ ଧରିଲା ଭଳି ଲାଗିଲେ ତାକୁ ତେଲ ହାତ ହୋଇ ଗୋଟିଏ ଗୁଳା ଧରି ତାର ଦୁଇ ପଟେ ଧଳା ରାଶି ମଡ଼ାଇ ନେବା। ଗୋଟି ଗୋଟି କରି ତାକୁ ଛାଣିବା। ମୁଁ ଏଇଠି ସବୁ ଆରିସା ଗୁଡ଼ିକ ଛାଣି ନେଉଛି ଗୋଟି ଗୋଟି କରିକି। ଆମର ଆରିସା ଖାଇବାକୁ ବହୁତ ଟେଷ୍ଟି। ଯେହେତୁ ଗୁଡ଼ ଓ ରାଶିରେ ତିଆରି ହୋଇଛି, ଦେହ ପାଇଁ ବହୁତ ଉପକାରୀ ଓ ହେଲ୍ଦି ମଧ୍ୟ। ଆପଣ ଏହିପରି ଘରେ ବନାନ୍ତୁ। କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଭିଡ଼ିଓରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଦେଖାହେବା।